ବେଲ ଗଛରେ କିଏ ବେଲ ପାରୁଛ ବଡ଼ ବଡ଼ ବେଲ ଆଉ ସକାଳୁ ଟିକେ ଆମର ବେଲ ଯୋଜନାରେ ସାମିଲ ହେଇଛନ୍ତି ଦେଖନ୍ତୁ ବେଲ ପରାଯାଉଛି ଆଉ ଆମର ଗଙ୍ଗା ଭାଇ ପୁଅ ଆମ୍ବ ତୁଳିବାର ବ୍ୟସ୍ତ ଏ ବେଲ ସବୁ ଆମେ ପଣା କରି ପିଇବୁ ଆଉ କୋଉଦିନ ପିଇବୁ ଆପଣଙ୍କୁ ଜଣେଇବୁ ଆଉ ଏ ଦେଖ এই ପିଲାଟି ଝାଡ଼ା ବଇଛି ପାଣି ନାହିଁ ଛୁଟି ପାରୁନି এই ପିଲାଟି ଦେଖ ତଳେ ବଇଛି Roll up sleeves at 24 get smile and mercy sweat eyes. Commas in his hair and ଆମ୍ବ ବ୍ୟାଗରେ ହେଲା ତ dream with his same buddy ain't none. ବେଲ ଗଛ ପୁରା ସଫା ତିନିଟା ଗଛ ସଫା କରିଦେଲୁ ପୁରା ଆମର ବେଲ ବର୍ତ୍ତମାନ ସଂଗ୍ରହ କରି ସାରିଛୁ ଆମେ ଦେଖନ୍ତୁ କେତେ ବେଲ ଆମେ ଦେଖନ୍ତୁ ବଡ଼ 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 ବେଲ ସାଇଜ୍ ଭଲ ଅଛି ୟାକୁ ସିଝାଯିବ ଆଉ ଲୋକମାନଙ୍କୁ ଦିଆଯିବ ସିଝେଇକି ବେଲ ପଣା କରାଯିବ ଆମର ହିଙ୍ଗୁଳା ଯାତ୍ରା ପାଇଁ ଲୋକଙ୍କୁ 9 ଦିନ ପାଇଁ ଆମର ବେଲ ପଣା ଦିଆଯାଉଛି ଆହୁରି 3ଟା ବସ୍ତା ଆମର ଫୁଲ ହେଇକି ସିଆଡ଼େ ଅଛନ୍ତି ଲୋକ ଦେଖାଯାଉନି ସେଇ ଗଛ ଯେଉଁ ଅଛି ଆଉ ଆମର 2-4 ଜଣ ଲୋକ ସେପଟେ ଆମ୍ବ ମିଶନରେ ଅଛନ୍ତି ଆମ୍ବ ପାରିବାରେ ବ୍ୟସ୍ତ ଆଖିରେ ନିଦ Ladies and gentlemen, I am back.